एसीएफ सौम्यरंजन मृत्यु मामलें एसीएफ भास्कर राव को मुह बुलानी क्यमेरा देखिले सौम्य विषय में किसी कहे कह मुह बुलाई चली जाउछंती एसीएफ भास्कर राव विद्याभारती विषय कि सौम्य मृत्यु बेले कौन घटी से प्रश्नर भास्कर राव को गोटे भी उत्तर नथिला एवं जहां उत्तर से देते मुझे कहबि ना जहां कहवा कथा पुलिस और क्राइमब्रांच को कही सारी मत बाध्य करूनी कि से घटना रे मत फसातुनि एसीएफ सौम्यंकर अति घनिष्ठ थिले भास्कर एबे घनिष्ठ थिले जे विद्या भारती भास्कर को रोसे करी खाइबा को देउथिले तबे रोसियांको बयान जा रोसिया मनमथ कुंभ मध्य गोटिए स्थान रे एसीएफ भास्कर राव एवं एसीएफ सौम्यंक पाई एक स्थान रे रोसे करथिले एसीएफ सौम्य रंजन को सरकारी क्वार्टर सामना रे रहउथिले भास्कर राव और सौम्य को मृत्यु समय रे भास्कर राव थिले मु किछि देखिनि मु किछि देखिनि रोसिया मनमथ कुंभ प्रथमे सौम्य पोडी जाउथबा समय रे एसीएफ भास्कर को डाकी थिले एसीएफ भास्कर राव प्रथमे डीएफओ संग्राम बेरा को फोन करथिले मु किछि देखिनि मु जहा देखि छ तदंत रे कोइ आपन जे से सब मु तदंत रे कोइ छि आपन मते क्षमा करथु मु कोइ करबे नै आउ किछि मु आपन सर लोके चाहौ छन जे आपन जेतु प्रत्यक्ष दर्शी नै नै प्रत्यक्ष दर्शी न मु तदंत रे कोइ दै छि मते सब तदंतकारी अफसर मान पाखरे मु कोइ दै छि आपन पाखरे सर कोइ बोले कोन तदंतकारी जेनो अछि मु से बिषय किछि कहि परबे मते क्षमा करबे सर मोर ओपिनियन सर आपन सर सेठी देखिले ना कि देखिनो मु किछि देखिनि मु किछि देखिनि मु किछि देखिनि मु जहा देखि छ तदंत रे कोइ आपन जे से सब मु तदंत रे कहि छि आपन मते क्षमा करथु मु कहि परबे नै आउ किछि मु आपन सर लोके चाहौ छन जे आपन जेतु प्रत्यक्ष दर्शी नै नै प्रत्यक्ष दर्शी न मु तदंत रे कहि दै छि मते सब तदंतकारी अफसर मान पाखरे मु कहि दै छि आपन पाखे सर कहि बोले कोन तदंतकारी जेनो अछि मु से बिषय किछि कहि परबे मते क्षमा करथु सर मोर ओपिनियन सर आपन सर सेठी देखिले ना कि देखिनो मु किछि देखिनि मु किछि देखिनि मु किछि देखिनि मु जहा देखि छि तदंत रे कहि दै आपन जे से सब मु किछि देखिनि जहा देखिथिलि क्राइम ब्रांच को जणाइ छि ये होउछि एसीएफ सौम्यरंजन मृत्यु मामला रे जे रहिछंती एसीएफ भास्कर राव को प्रतिक्रिया जे प्रकृत रे जदि से क्राइम ब्रांच अगर एक कथा कहिछंती गणमाध्यम को एते भय काई कि एवं से स्थिराचरित ढंग रे गोटिए उत्तर मु देखिनी आ जा देखिछि मु क्राइम ब्रांच को जणाई छि लासक आलोचना करबा संतोष जना रिपोर्टर अवस्थित गजपति जुड़ैछंती संतोष आपण प्रतिक्रिया नेबा को चेष्टा करथिले जे रहिछंती एसीएफ सौम्यरंजन को सांगो मध्य ये बेस घनिष्ठ थिले गोटी जगह विद्या भारती रोसे करी दउथले मानकु एक कथा मध्य सामना को आसुछि तबे जदि क्राइम ब्रांच आगरे कहिथिले गणमाध्यम को एते भय वास्तविक काहे कि तांकर देखंतु निस्ताबे निवेदिता प्रथम कथा होछि ये होछंती एसीएफ भास्कर राव जहांकर घर होछि सौम्यरंजन को घर सामने अर्थात पाखो पड़ोसी जदि आमे कहिबा घर सामने घर मझीरे गोटे छः फुट्र रास्ता जाएँ जदि सौम्यरंजन देहरे निया लगता जितेबाला सौम्यरंजन चित्कार कले से ये होते तृतीय प्रत्यक्षदर्शी जीए सीधा सड़क सौम्यरंजन पोड़ी होता समय देखिथिले जाणीथिले उद्धार करने जाते विद्या भारती एवं मनमथ कंब रोसेया जी अच्छा कहवा कथा जितेबाला गोटे स्थान में रोसे हुए से रोसेया खाद्य धरी एसीएफ भास्कर राव को घर को आसीला से ही समय ही घटना घटला जितेबाला चित्कार शुभिला से रोसेया मनमथ कंब दौड़गला एसीएफ भास्कर राव मनमथ कंब को पठेले जे जाओ घटना कहीं एमती घटनास्थल में कौन घटी एमती चित्कार कहीं शुभुची पाटितुंड कहीं शुभुची जा देख अर्थात से मध्य गले भास्कर राव तांक सहित मनमोद कंभ एवं विद्या भारती ये तीन जन होती प्रत्यक्षदर्शी प्रथम प्रत्यक्षदर्शी होती विद्या भारती द्वितीय प्रत्यक्षदर्शी होती रोसेया मनमोद कंभ तृतीय प्रत्यक्षदर्शी होती एसीएफ भास्कर राव एवं भास्कर राव को यहीपाई सामना को अणा जाऊनथिला जे आरंभर घटनास्थल से पहुँचिले डीएफओ को फोन कले डीएफओ आसिले तापर डीएफओ मेडिकल गले ए पर्यंत भास्कर राव थिले जेतेबेले संदेह उपजिला जेतेबेले तदंत आरंभ हला सेते बेलठु भास्कर राव तांको सरकारी क्वार्टर छाड़ी बाहर को पड़े अर्थात दीर्घ 20-25 दिन पर्यंत ऑफिस रे अनुपस्थित रहिले एवं से एक कथा कहिले जे मोर फील्ड ड्यूटी पड़ी मु जोथिपाई ऑफिस आसुनथिली बहानाबाजी कले एवं द्वितीय प्रश्न आसिला जे से सरकारी क्वार्टर छाड़ी काहीकि गेस्ट हाउस रहउछंती आपण जानिथिबे जो फॉरेस्ट रेंज ऑफिस अछि सेठी एसीएफ रहयापाई अनुमति दरकार से अनुमति भी नै नांथि किंतु से गेस्ट हाउस रहउछंती एक कथा प्रश्न जे जणक पाखरे घर अछि सरकारी क्वार्टर मिलिछि किंतु से क्वार्टर कु से छाड़ी गेस्ट हाउस रहउछंती एवं एबे
ଯେତେବେଳେ ପ୍ରଶ୍ନ ପଚରା ହେଉଛି ସେ କହୁଛନ୍ତି ମୋତେ ଫସାନ୍ତୁନି, ମୁଁ କୌଣସି ପ୍ରକାର ପ୍ରତିକ୍ରିୟା ରଖିପାରିବିନି, ମୋ ଉପରେ ଚାପ ପଡ଼ୁଛି ଏବଂ ମୁଁ ଫିଲ୍ଡ ଡ୍ୟୁଟିରେ ଅଛି, ମୋତେ ଡ୍ୟୁଟି କରିବାକୁ ଦିଅନ୍ତୁ, ମୋତେ ତଦନ୍ତ ଅଧିକାରୀ ପ୍ରଶ୍ନ ପଚାରିଥିଲେ ମୁଁ କହିସାରିଛି, ମୁଁ କୌଣସି ପ୍ରକାର ପ୍ରଶ୍ନର ଉତ୍ତର ଦେଇପାରିବିନି, ଇଏ ହେଉଛି ତାଙ୍କର ପ୍ରତିକ୍ରିୟା। ଏବଂ ଏସ୍ସିଏ ଭାସ୍କର ରାଓ ମଧ୍ୟ ତୃତୀୟ ପ୍ରତ୍ୟକ୍ଷଦର୍ଶୀ, ଯିଏକି ସେଦିନ ପୁରା ସ୍ପଷ୍ଟ ଭାବରେ ଦେଖିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି ମଧ୍ୟ ଯେ ସୌମ୍ୟ ରଞ୍ଜନଙ୍କର ମୃତ୍ୟୁ କିଭଳି ହେଲା। ଏବଂ ଯେତେବେଳେ ଘଟଣାସ୍ଥଳକୁ ସେ ଦୌଡ଼ିକି ଯାଇଛନ୍ତି, ଜଳି ଯାଉଥିବା ସମୟରେ ଦେଖିଲେ କି ପୋଡ଼ି ହେଇକି ପଡ଼ିଥିବା ସମୟରେ ଦେଖିଲେ, ସେତେବେଳେ ବିଦ୍ୟାଭାରତୀ କ'ଣ କରୁଥିଲେ, ରୋଷେୟା ମନ୍ମଥ କମ୍ବ କ'ଣ କରୁଥିଲେ ଏବଂ ୟାଙ୍କର ଭୂମିକା କ'ଣ ଥିଲା, ଅର୍ଥାତ୍ ଭାସ୍କର ରାଓଙ୍କର ସେଠି ଭୂମିକା କ'ଣ ଥିଲା, ଏ କଥା ଭାସ୍କର ରାଓ ଜାଣିଛନ୍ତି ଏବଂ ସେ ଭଲ ଭାବରେ ଦେଖିଛନ୍ତି ମଧ୍ୟ। କିନ୍ତୁ ଆଜି ପର୍ଯ୍ୟନ୍ତ ତଦନ୍ତଠୁ ନେଇ ସୌମ୍ୟରଞ୍ଜନଙ୍କ ବାପା ମାଆ, ଡିଏଫ୍ଓ, ଇଏ ସବୁ ଭିତରେ ଯେତେବେଳେ ସୌମ୍ୟରଞ୍ଜନଙ୍କ ଘଟଣା ପଶିଗଲା, ଏବେ ଏ ଘଟଣା ଭିତରୁ ଭାସ୍କର ରାଓ ଗାଏବ ହୋଇଗଲେ ଏବଂ ସେ ରେଞ୍ଜ ଅଫିସକୁ ଡ୍ୟୁଟି ପଳେଇଲେ ଏବଂ ତାପରେ ସରକାରୀ କ୍ୱାର୍ଟର ଛାଡ଼ିଦେଲେ ଏବଂ ଗେଷ୍ଟ ହାଉସରେ ରହିଲେ, ଯେଉଁଥିପାଇଁ କି ଯେ ଏସ୍ସିଏଫ୍ ଭାସ୍କର ରାଓଙ୍କର ସମ୍ପୃକ୍ତି କ'ଣ, ଏସ୍ସିଏଫ୍ ଭାସ୍କର ରାଓ ସେଦିନ କ'ଣ ଦେଖିଥିଲେ, କାହିଁକିନା ସେ ତୃତୀୟ ପ୍ରତ୍ୟକ୍ଷଦର୍ଶୀ, ଡିଏଫ୍ଓଙ୍କୁ ସେ ଆଗେ ଫୋନ୍ କଲେ ନା ଡିଏଫ୍ଓ ତାଙ୍କୁ ଫୋନ୍ କଲେ, ସୌମ୍ୟରଞ୍ଜନଙ୍କର ଯେତେବେଳେ ମୃତଦେହ କ୍ଷମା କରିବେ ଯେଉଁ ପଡ଼ିଯାଇଥିବା ଦେହ ଯାଉଥିଲା ଗାଡ଼ିରେ ଡିଏଫ୍ଓଙ୍କ ଗାଡ଼ିରେ, ସେତେବେଳେ ସେ କ'ଣ କରୁଥିଲେ, ଏ ସବୁ ଘଟଣାକ୍ରମକୁ ଯିଏ ଏସ୍ସିଏଫ୍ ଭାସ୍କର ରାଓ ଅଛନ୍ତି ସେ ଜାଣିଛନ୍ତି, ଦେଖିଛନ୍ତି ମଧ୍ୟ। କିନ୍ତୁ ପ୍ରତିକ୍ରିୟା ରଖୁନାହାନ୍ତି କାହିଁକି, ଯେ ତଦନ୍ତକାରୀ ଅଧିକାରୀଙ୍କ ପାଖରେ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏବଂ ୟା ଭିତରେ ଆଉ କ'ଣ ଘଟଣା ଅଛି, ଏ କଥା ବର୍ତ୍ତମାନ ସମୟରେ ପୁରା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିପାରୁନି। ଏବଂ ଏ ମଧ୍ୟ ବିଦ୍ୟାଭାରତୀ, ମନ୍ମଥ କମ୍ବଙ୍କ ଭଳି ଜଣେ ବ୍ୟକ୍ତି ଯିଏ ସୌମ୍ୟରଞ୍ଜନଙ୍କ ବିଷୟରେ ସବିଶେଷ ତଥ୍ୟ ଜାଣିଛନ୍ତି, ଇଏ ତିନି ଜଣଙ୍କ ପରେ ପହଞ୍ଚିଥିଲେ ଡିଏଫ୍ଓ ଏବଂ ଡିଏଫ୍ଓଙ୍କର ଅନ୍ୟ କର୍ମଚାରୀ ଏବଂ ତାପରେ ହସ୍ପିଟାଲ, ସେଠି ତହସିଲଦାର, ଯିଏ ଏସ୍ଡିପିଓ, ସେମାନେ ସମସ୍ତେ ପହଞ୍ଚିଥିଲେ। କିନ୍ତୁ ଆମେ କହିପାରିବା ଯେ ତୃତୀୟ ପ୍ରତ୍ୟକ୍ଷଦର୍ଶୀ ଘଟଣାକ୍ରମରୁ ବାଦ ପଡ଼ିଥିଲେ, ବାହାରକୁ ପଳେଇଥିଲେ, ଯେଉଁଥିପାଇଁ ନା ସେ ସରକାରୀ କ୍ୱାର୍ଟରକୁ ଆସୁଛନ୍ତି, ନା ସେ କୌଣସି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, ନା ଆଜି ପର୍ଯ୍ୟନ୍ତ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ପଦୁଟିଏ ବି କୌଣସି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ବା ମୁହଁ ଖୋଲିଛନ୍ତି। ନିବେଦିତା ସନ୍ତୋଷ, ଏ ପ୍ରସଙ୍ଗ ଆଉ ଛୋଟିଆ ପ୍ରସଙ୍ଗ ହିଁ ନାହିଁ। ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଏ ପର୍ଯ୍ୟନ୍ତ ରହସ୍ୟରୁ ପରଦା ହଟି ପାରିନି, ପୁରା ରାଜ୍ୟବାସୀଙ୍କ ନଜର ରହିଛି ଆରି ଉପରେ। ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣ ଡିଏଫ୍ଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, ଡିଏଫ୍ଓଙ୍କର ମଧ୍ୟ ସମାନ ଉତ୍ତର ଥିଲା, ମୁଁ କିଛି କହିପାରିବିନି, ମୁଁ କାର୍ଯ୍ୟରେ ଅଛି, ମୋତେ କାମରେ ବାଧା ସୃଷ୍ଟି କରନ୍ତୁନି, ଏମିତି କିଛି ପ୍ରତିକ୍ରିୟା ଡିଏଫ୍ଓ ଦେଇଥିଲେ। ଆଉ ସମାନ ଭାବରେ ଏସ୍ସିଏଫ୍ ଯିଏ ରହିଛନ୍ତି ଭାସ୍କର ରାଓ, ସିଏ ମଧ୍ୟ ସମାନ ପ୍ରତିକ୍ରିୟା ଦେଉଛନ୍ତି। ଆଉ ୟାରି ମଧ୍ୟରେ ଆପଣ କହୁଥିଲେ ଯେ ଡ୍ୟୁଟିକୁ ସେ ଆସୁନଥିଲେ, ଗେଷ୍ଟ ହାଉସରେ ରହୁଥିଲେ, ଦୀର୍ଘ ଦିନ ଧରି ଗାଏବ ଥିଲେ, ତେଣୁ କେଉଁଠି ନା କେଉଁଠି ଏହା ଆକଳନ କରାଯାଇପାରେ, ଜାଣିଶୁଣି ତାଙ୍କୁ ଘଟଣାରୁ ଦୂରେଇ ରଖାଯାଉଥିଲା ଏବଂ ଗଣମାଧ୍ୟମକୁ ଏଥିପାଇଁ ଭୟ କରୁଛନ୍ତି, ହୁଏତ ମାପିଚୁପି କଥା କହିବାକୁ ପଡ଼ିବ, ଯଦି କିଛି ବି କଥା ଲିକ୍ ହୋଇଯାଏ ତେବେ କେଉଁଠି ନା କେଉଁଠି ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେବ। ଦେଖନ୍ତୁ, ନିଶ୍ଚିତ ଭାବେ ଯଦି ପ୍ରତିକ୍ରିୟା ସେମାନେ ରଖନ୍ତେ ଯେ ପ୍ରକୃତରେ ଘଟଣା କ'ଣ ଥିଲା, ସେଦିନ ସମସ୍ୟା କାହିଁକି ଉପୁଜିଲା ଏବଂ ହଠାତ୍, ଏକଥା ମଧ୍ୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବିଦ୍ୟାଭାରତୀ ନିଜେ ସୌମ୍ୟରଞ୍ଜନ ଏବଂ ଭାସ୍କର ରାଓଙ୍କର ସମ୍ପର୍କ ଏତେ ଘନିଷ୍ଠ ଥିଲା, ଇଏ ଦୁଇ ଏସ୍ସିଏଫ୍ ଏତେ ସମ୍ପର୍କରେ ଯୋଡ଼ି ହୋଇଥିଲେ, ଯେଉଁଠି ବିଦ୍ୟାଭାରତୀ ମଧ୍ୟ ରୋଷେଇ କଲେ ଭାସ୍କର ରାଓଙ୍କ ଘରକୁ ପଠାଉଥିଲେ ଏବଂ ଭାସ୍କର ରାଓ ବିଦ୍ୟାଭାରତୀ ସୌମ୍ୟରଞ୍ଜନଙ୍କ ଘରେ ହେଉଥିବା ରୋଷେଇ ଖାଦ୍ୟ ସେ ମଧ୍ୟ ଖାଉଥିଲେ। ଏବଂ ଏତେ ଘନିଷ୍ଠତା ଭିତରେ ଯେତେବେଳେ ସୌମ୍ୟରଞ୍ଜନଙ୍କ ଜୀବନ ବିଷୟରେ ସେ କିଛି ତ ଜାଣିଥିବେ, କିଛି ତ ବୁଝିଥିବେ, ଜଣେ କର୍ମଚାରୀଙ୍କ ଘରେ ରୋଷେଇ ହେଉଛି, ଆଉ ଜଣେ କର୍ମଚାରୀ ତାଙ୍କ ଘରୁ ଖାଇବା ଖାଉଛନ୍ତି, ତାଙ୍କ ପାଖକୁ ଖାଦ୍ୟ ପାର୍ସଲ ଯାଉଛି, ସେତିକି ଘନିଷ୍ଠତା ନଥିଲେ କେବେ ବି ଭାସ୍କର ରାଓ ବିଦ୍ୟାଭାରତୀ ଏବଂ ସୌମ୍ୟରଞ୍ଜନଙ୍କ ପରିବାର ସହିତ ସେତିକି ମାତ୍ରାରେ ଯୋଡ଼ି ହୋଇନଥାନ୍ତେ। ଏବଂ ଯେତେବେଳେ ଘର ସାମ୍ନାସାମ୍ନି ଅଛି, ଉଭୟ ଉଭୟଙ୍କ ପଡ଼ୋଶୀ ଏବଂ ଉଭୟ ଉଭୟଙ୍କ ଘରକୁ ଯିବା ଆସିବା ଅଛି, ଖାଦ୍ୟ ନେବା ଆଣିବା ହେଉଛି, ନିହାତି ଭାବରେ ତାଙ୍କ ପାରିବାରିକ କଥା ହେଉ କିମ୍ବା ଚାକିରି ଜୀବନ କଥା ହେଉ, ଭାସ୍କର ରାଓ ହିଁ ଅନେକ କଥା ଜାଣିଛନ୍ତି ଆଉ ଅନେକ କଥା ତାଙ୍କୁ ମଧ୍ୟ ତାଙ୍କ ଜ୍ଞାତସାରରେ ମଧ୍ୟ ଅଛି, ଯେଉଁ କଥା ସେ ଜଣାଇବାକୁ ଚାହୁଁନାହାନ୍ତି। ଏବଂ ଭାସ୍କର ରାଓ ଯେତେବେଳେ ତାଙ୍କ ଘରେ ମନ୍ମଥ କମ୍ବ ଥିଲା ଏବଂ ଯେତେବେଳେ ବିଦ୍ୟାଭାରତୀଙ୍କ ଚିତ୍କାର ପାଟି ଶୁଭିଲା, କହୁଛନ୍ତି ମନ୍ମଥ କମ୍ବ, ଯେତେବେଳେ ଦୌଡ଼ିଗଲେ ଦେଖିଲେ ଯେ ଏସ୍ସିଏଫ୍ ଜଳୁଛନ୍ତି, ବିଦ୍ୟାଭାରତୀ ବି ସମାନ କଥା କହୁଥିଲେ ଯେ ମନ୍ମଥ କମ୍ବ ଆସିଲା ବେଳକୁ ଏସ୍ସିଏଫ୍ ଜଳୁଥିଲେ, ସୌମ୍ୟରଞ୍ଜନ ଜଳୁଥିଲେ ଏବଂ ଇଏ ତାପରେ ଯେ ଜଳୁଥିବା କଥା ଖବର ପାଇଲା ପରେ ଇଏ ବି ତ ଦୌଡ଼ିକି ଯାଇଥିବେ, ଇଏ ବି ଜାଗାକୁ ପହଞ୍ଚିଥିବେ, ଦେଖିଥିବେ। ଏବଂ ତାପରେ କୁହାଯାଉଛି ଯେ ଏସ୍ସିଏଫ୍ ଭାସ୍କର ରାଓ ଫୋନ୍ କଲେ ଡିଏଫ୍ଓଙ୍କୁ, ଅର୍ଥାତ୍ ପୁରା ସବିଶେଷ କଥା ଡିଏଫ୍ଓଙ୍କୁ ଜଣାଇଲେ ଏବଂ ତାପରେ ତାଙ୍କ ଗାଡ଼ି ଆସିଲା, ତାଙ୍କୁ ନେବା ଆଣିବା କାର୍ଯ୍ୟ କରାଗଲା, ତା ପରବର୍ତ୍ତୀ ଘଟଣାକ୍ରମ ଯାହା ଥିଲା। କିନ୍ତୁ
ଜଣଙ୍କ ପରିବାର ସହିତ ଏତେ ଜଡ଼ିତ ହୋଇଥିବା ବ୍ୟକ୍ତି ଆଜି କାହିଁକି ମୁହଁ ଖୋଲୁନାହାନ୍ତି, କାହିଁକି ମୃତ ବ୍ୟକ୍ତିଙ୍କୁ ନାଁ ଦେବା ପାଇଁ ସେ ଚାହୁଁନାହାନ୍ତି? ପ୍ରକୃତରେ ସେଦିନ ଯେତେବେଳେ ସେ ସୌମ୍ୟରଞ୍ଜନଙ୍କ ଘରକୁ ଗଲେ, ଦୌଡ଼ିକି ଗଲେ, ସେଠି କ'ଣ ଦେଖିଲେ? ପ୍ରକୃତରେ ସୌମ୍ୟରଞ୍ଜନ ଜଳି ଯାଉଥିଲେ ନା ଆଉ କିଛି ହେଉଥିଲା, ନା ପ୍ରକୃତରେ ତାଙ୍କ ନିଆଁ ଲିଭି ଯାଇଥିଲା, ନା ସେତେବେଳେ ସୌମ୍ୟରଞ୍ଜନ କିଛି କହୁଥିଲେ, ତାଙ୍କ କହିବା କଥା ଇଏ କିଛି ଶୁଣିଛନ୍ତି କି? ଏମିତି ଅନେକ କଥା ବର୍ତ୍ତମାନ ସମୟରେ ମନରେ ଉଙ୍କି ମାରୁଛି, କିନ୍ତୁ ସିଏ କୌଣସି ପଦୁଟିଏ କଥା ନ କହିବା, ଦୀର୍ଘ 2 ମାସ ଧରି ତାଙ୍କ ସରକାରୀ କ୍ୱାର୍ଟରକୁ ନଯାଇ ଗେଷ୍ଟ ହାଉସ୍ରେ ରହିବା ଏବଂ ପ୍ରତିକ୍ରିୟା ମୁଁ ଦେବିନି, ତଦନ୍ତକାରୀ ଅଧିକାରୀଙ୍କୁ ଦେଇସାରିଛି କହିବା, ନିହାତି ଭାବରେ ତାଙ୍କ ଉପରେ ମଧ୍ୟ ଗୋଟିଏ ସନ୍ଦେହ ଉପୁଜୁଛି। ଆଉ ଯଦି ବି ସନ୍ଦେହ ନ ଉପୁଜିବ, ଏକଥାକୁ ଆମକୁ ମାନି ନେବାକୁ ପଡ଼ିବ ଯେ ଭାସ୍କର ରାଓ ଯେ ଏସ୍ସିଏଫ୍ ରହିଛନ୍ତି, ଯେ ସୌମ୍ୟରଞ୍ଜନଙ୍କର ସହଯୋଗୀ ରହିଛନ୍ତି, ତାଙ୍କୁ ଅନେକ କଥା ଜଣା ଅଛି। କାଳେ ସେ କହିଦେଲେ କାହା ଗୁମର ଖୋଲିଯିବ, ନିଜେ ସମସ୍ୟାରେ ପଡିଯାଇପାରନ୍ତି ଏବଂ ବରିଷ୍ଠ ଅଧିକାରୀଙ୍କ ଆକ୍ରୋଶର ଶିକାର ହୋଇପାରନ୍ତି, ଯେଉଁଥିପାଇଁ ସେ ଚୁପ୍ ରହୁଛନ୍ତି। ଭାସ୍କର ରାଓଙ୍କ ଉପରେ ଏବଂ ଯେଉଁଥିପାଇଁ ଗଣମାଧ୍ୟମକୁ ଏଭଳି ଆଭଏଡ୍ କରୁଛନ୍ତି ସେ, ଆଉ ସବୁଠୁ ବଡ଼ କଥା ହେଉଛି ସନ୍ତୋଷ, ଯେମିତି ଆପଣ କହୁଥିଲେ ଯେ ଏତେ ଘନିଷ୍ଠ ଥିଲେ, ଗୋଟିଏ ଜାଗାରେ ରୋଷେଇ ହେଉଥିଲା, ଉଭୟ ଖାଉଥିଲେ, ତେବେ ନିଜ ସହଯୋଗୀଙ୍କ ମୃତ୍ୟୁରେ କାହିଁକି ସେ କୌଣସି ପ୍ରତିକ୍ରିୟା ଦେବାକୁ ଗଣମାଧ୍ୟମକୁ ଆଭଏଡ୍ କରୁଛନ୍ତି? କେଉଁଠି ନା କେଉଁଠି ଗୋଟେ ବଡ଼ ଚାପ ରହୁଛି ଏବଂ ଭୟ ମଧ୍ୟ ତାଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା, ଗଜପତିରୁ ସିଧାସଳଖ ଆମ ରିପୋର୍ଟର ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ। ମୁଁ କିଛି ଦେଖିନି।